ଆଜି ମୋ ମାଉସୀ ଆସି କହିଥିଲା ତା ପାଦ ଗୁଡ଼ାକ ସଫା କରିବାକୁ। क्या बोला तूने? ସେଥିପାଇଁ ଆଉ ଡେରି ନ କରିକି ମୁଁ ସିଧା ଚାଲିଗଲି ରୋଷେଇ ଘରକୁ। ରୋଷେଇ ଘରେ ଯାଇ ଗୋଟେ ଡେକ୍ଚିରେ ପାଣି କାଢ଼ିକି ତାକୁ ଗରମ ହେବା ପାଇଁ ବସେଇଦେଲି। ତାପରେ ହାତରେ ଗୋଟିଏ 10 ଟଙ୍କିଆ କଏନ୍ ଧରି ବାହାରି ପଡ଼ିଲି ଦୋକାନକୁ, କାରଣ ଘରେ ପା ସାମ୍ପୋ ନଥିଲା। ସାମ୍ପୋ ମାଳକୁ ବେକରେ ପକାଇ ଘରକୁ ଫେରିଲି। ତାପରେ ରୋଷେଇ ଘରେ ଯାଇ ଦେଖିଲା ବେଳକୁ ପାଣି ଗୁଡ଼ାକ ପୁରା ଟକମକ ହେଇ ଫୁଟିଲାଣି। ତାକୁ ଆଣିକି ଗୋଟେ ଛୋଟିଆ ଟପ୍ରେ କାଢ଼ିଦେଲି। ତା ଦେହରେ ଗୋଟେ ଚାମଚ ଲୁଣ ଆଉ 2 ପ୍ୟାକେଟ୍ ସାମ୍ପୋ ପକାଇକି ଭଲ ଭାବେ ଫେଣ କଲି। ତାପରେ ମାଉସୀର ଗୋଡ଼କୁ ତା ଦେହରେ ଭଲ ଭାବେ ଭିଜେଇକି ଗୋଟେ ବ୍ରସରେ ପୁରା ରଗଡ଼ି ରଗଡ଼ିକି ତା ପାଦରୁ ସବୁ ମଳି କାଢ଼ିଦେଲି। ରୋଷେଇ ଘରକୁ ଯାଇ ଗୋଟେ ଗିନାରେ 2 ଚାମଚ ବେସନ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଗୋଲାପ ଜଳ, ଗୋଟେ ଚାମଚ ନଡ଼ିଆ ତେଲ ଆଉ ଟିକେ କ୍ଷୀର ପକାଇକି ଗୋଟେ ଭଲ ମିଶ୍ରଣଟେ ତିଆରି କଲି। ସେଇ ପ୍ୟାକ୍ଟାକୁ ନେଇକି ମୋ ମାଉସୀର ସୁନ୍ଦର ସୁନ୍ଦର ଗୋଡ଼ରେ ଲଗେଇଦେଲି। 15 ମିନିଟ୍ ଲଗେଇ ସାରିଲା ପରେ ସେ ପୁରା ଶୁଖିଗଲା। ତାପରେ ତାକୁ ଭଲ ଭାବେ ରଗଡ଼ି ରଗଡ଼ି ପାଣିରେ ଧୋଇଦେଲି। ଆଉ ଏଇ ଦେଖନ୍ତୁ ମୋ ମାଉସୀ ପାଦର ଚମକ।